ବିଜେଡିର ଛ ଜଣ ନେତାଙ୍କୁ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତି ନବୀନ ପଟ୍ଟନାୟକ। ଯାଜପୁରର ସାଂସଦ ଶର୍ମିଷ୍ଠା ସେଠୀଙ୍କୁ ଜାତୀୟ ମୁଖପାତ୍ର ତାଲିକାରେ ସ୍ଥାନ ଦିଆଯାଇଛି। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଜାତୀୟ ଦଳର କାର୍ଯ୍ୟକ୍ରମ ଓ ନିଷ୍ପତ୍ତିକୁ ଉତ୍ଥାପନ କରିବା ଦିଗରେ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି। ଆମର ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ଯେଉଁ ବିଶ୍ୱାସ ଦେଖାଇଛନ୍ତି, ତାଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସେ ଯେଉଁ ତାଙ୍କର ଗାଇଡ଼ାନ୍ସରେ, ତାଙ୍କର ଲିଡରସିପ୍ରେ ମୁଁ ନିଶ୍ଚୟ ଚେଷ୍ଟା କରିବି ଟୁ ପୁଟ୍ ଫୋର୍ସ ଦ ଇଣ୍ଟରେଷ୍ଟ ଅଫ୍ ଓଡ଼ିଶା ଆଟ୍ ନ୍ୟାସନାଲ୍ ଲେବଲ୍।